ତେବେ ଏହି ଜିନିଷ ଚୋରି କରିବା ବେଳେ ଧରା ପଡ଼ିଗଲା ଚଢ଼େଇ। ଭିଡ଼ିଓ ହେଉଛି ଭାଇରାଲ, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଏବେ ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କେବେ କୌଣସି ମଜାଦାର ଭିଡ଼ିଓ ତ ଆଉ କେବେ ପଶୁପକ୍ଷୀଙ୍କ କିଛି କାରନାମାର ଭିଡ଼ିଓ ସୋସିଆଲ ମିଡ଼ିଆରେ ପ୍ରତିଦିନ ଅପଲୋଡ଼ କରାଯାଉଛି। କମ୍ ସମୟ ମଧ୍ୟରେ ହଜାର ହଜାର ଲୋକଙ୍କ ପାଖରେ ପହଞ୍ଚିବା ସହ ସେମାନଙ୍କ ମୁହଁରେ ଏକ ହସର କାରଣ ମଧ୍ୟ ପାଲଟି ଯାଉଛି। ଏହାର ଭିତରେ ଏବେ ସୋସିଆଲ ମିଡ଼ିଆରେ ଏକ ଚଢ଼େଇର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଚଢ଼େଇଟି କ'ଣ ଚୋରି କରୁଛି ଜାଣି ରଖନ୍ତୁ। ଭାଇରାଲ ହେଉଥିବା ଏହି ଭିଡ଼ିଓଟି ଖୁବ୍ ପୁରୁଣା ହୋଇଥିଲେ ମଧ୍ୟ ଏବେ ପୁଣି ଥରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଏକ ଚଢ଼େଇ ଜଣକ ଘରର ନିକଟରେ କିଛି ଅଜବ କାରନାମା କରୁଥିବାର ଦେଖିବାକୁ ମିଳୁଛି। ମହୁମାଛିର ବସା ନିକଟରେ ବସିଥିବାର ଏହି ଭିଡ଼ିଓରେ ଦେଖାଯାଉଛି। ତେବେ ଏହି ଦୃଶ୍ୟରେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପାଖରେ ଶହ ଶହ ମହୁମାଛି ଉଡ଼ୁଥିଲେ ମଧ୍ୟ ଚଢ଼େଇଟି ନ ଡରି ସେଠାରେ ବସି ରହିଛି। ତେବେ ଚଢ଼େଇଟି ଏଠାରେ ବସିବାର ଉଦ୍ଦେଶ୍ୟ କିଛି ଅଲଗା ରହିଛି। ମହୁ ଫେଣାରୁ ଚୋରି କରି ମହୁ ଖାଉଥିବାର ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି। ଶହ ଶହ ମହୁମାଛିଙ୍କ ସାମ୍ନାରେ ସେମାନଙ୍କର ମହୁ ଚୋରି କରୁଥିବା ବେଳେ ମହୁମାଛିକୁ ତା'ର ତିଳେ ମାତ୍ର ଭୟ ନାହିଁ। ତେବେ ଚଢ଼େଇଟିର ଏଭଳି କାରନାମାକୁ କେହି ଜଣେ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି, ଯାହା ଏବେ ମୋବାଇଲରୁ ମୋବାଇଲ ଏବଂ ଇଣ୍ଟରନେଟ୍ ସାରା ଘୁରି ବୁଲୁଛି। କିଛି ଲୋକ ଭିଡ଼ିଓକୁ ଦେଖି ଚଢ଼େଇଟିର ପରିଚୟ ଖୋଜିବାରେ ଲାଗିଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।